ସକାଳେ ସ୍ୱାମୀଙ୍କ ମୃତ୍ୟୁ ପରେ ରହସ୍ୟମୟ ଭାବରେ ନିଖୋଜ ହୋଇଗଲେ ଧର୍ମପତ୍ନୀ, ଆଉ ଶେଷରେ ରାତିରେ ମିଳିଛି ତାଙ୍କର ଶାଢ଼ୀ, ଚପଲ ଏବଂ ଚଷମା। ସନ୍ଧ୍ୟାରେ ପତିଙ୍କ ଜୁଇ ଜଳିବା ପରେ ଘରୁ ବାହାରି ଯାଇଥିବା ପତ୍ନୀ ସ୍ୱାମୀଙ୍କ ଚିତାରେ ଝାସ ଦେଇ ପ୍ରାଣ ହରାଇଥିବା କୁହାଯାଉଛି। ଏଭଳି ଏକ ଘଟଣା ଝାରସୁଗୁଡ଼ା ଜିଲ୍ଲା ସୀମାବର୍ତ୍ତୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଚିଟକାକାନି ଗାଁରେ ଘଟିଥିବା କୁହାଯାଉଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚକ୍ରଧର ନଗର ଥାନାର ଚିଟକାକାନି ଗାଁରେ ସପରିବାର ନେଇ ରହୁଥିଲେ ଜୟଦେବ ଗୁପ୍ତା, ବୟସ 59। କର୍କଟ ରୋଗରେ ଆକ୍ରାନ୍ତ ଜୟଦେବ ପ୍ରାୟ 10 ବର୍ଷ ହେଲା ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ଚିକିତ୍ସିତ ହେଉଥିଲେ। ଗତ ରବିବାର ଦିନ ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ଅପରାହ୍ନ 5ଟାରେ ପରିବାର ଲୋକେ ମିଶି ଜୟଦେବଙ୍କ ଶବ ସତ୍କାର କରିବାକୁ ଶ୍ମଶାନକୁ ଯାଇ 2 ଘଣ୍ଟା ପରେ ଫେରିଥିଲେ। ରାତି ପ୍ରାୟ 11ଟାରେ ମୃତକଙ୍କ ପୁଅ ସୁଶୀଳ ମା ଗୁଲାପି ବାଈଙ୍କ ସହ କୌଣସି ବିଷୟରେ ଆଲୋଚନା କରିବା ପାଇଁ ଚାହିଁବା ବେଳକୁ ଗୁଲାପିଙ୍କ କୌଣସି ଖୋଜ ଖବର ମିଳିନଥିଲା। ପରିବାର ସଦସ୍ୟ ଗ୍ରାମବାସୀଙ୍କ ସହାୟତାରେ ଖୋଜାଖୋଜି କରି ଜୟଦେବଙ୍କ ଜୁଇ ଜଳିଥିବା ସ୍ଥାନରେ ପହଞ୍ଚିଥିଲେ। ସେଠାରେ ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା ତାହା ସମସ୍ତଙ୍କୁ ଚକିତ କରି ପକାଇଥିଲା। ଚିତା ଜଳିଥିବା ସ୍ଥାନରେ ଗୁଲାପିଙ୍କ ଶାଢ଼ୀ, ଚପଲ ଏବଂ ଚଷମା ପଡ଼ିଥିଲା, କିନ୍ତୁ ଗୁଲାପି ଆଉ ନଥିଲେ। ଗୁଲାପି ସ୍ୱାମୀଙ୍କ ଚିତାରେ ଝାସ ଦେଇଥିବା ଜାଣିପାରି ପରିବାର ସଦସ୍ୟ, ଆତ୍ମୀୟ ସ୍ୱଜନ ମଶାଣିରୁ ଫେରିଥିଲେ। ସ୍ୱାମୀଙ୍କୁ ହରାଇବାର ଦୁଃଖ ଜଣେ ପତ୍ନୀଙ୍କୁ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିବ, ଏ କଥା ଆଜିର ଯୁଗରେ ବିଶ୍ୱାସ କରି ହେଉନଥିଲେ ବି ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ପଟେ ଛତିଶଗଡ଼ ରାୟଗଡ଼ ଏସ୍ପି ଦିବ୍ୟାଙ୍ଗ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଚକ୍ରଧର ନଗର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜୋରସୋର ତଦନ୍ତ ଆରମ୍ଭ କରିଛନ୍ତି। College belonged. With time, efforts and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.